ଆସିବ ବଡ ଖବରକୁ। କେନ୍ଦୁଝର କଂଗ୍ରେସରେ ଅଦଳ ବଦଳ, ଶେଷ ମୁହୂର୍ତ୍ତରେ ତିନୋଟି ସ୍ଥାନରେ ପ୍ରାର୍ଥୀ ବଦଳିଛି କଂଗ୍ରେସ। ଯାହା ଖବର ଆମ ପାଖରେ ଆସି ପହଞ୍ଚିଛି କି କେନ୍ଦୁଝରରେ ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ ଶେଷ ମୁହୂର୍ତ୍ତରେ କଂଗ୍ରେସ କେନ୍ଦୁଝର ଲୋକସଭା ଏବଂ କେନ୍ଦୁଝର ପାଟଣା ଓ ତେଲକୋଇ ବିଧାନସଭା ପ୍ରାର୍ଥୀ ବଦଳିଛି। ପୂର୍ବରୁ କେନ୍ଦୁଝର ଲୋକସଭା ପାଇଁ କଂଗ୍ରେସ ଡକ୍ଟର ଫକୀରମୋହନ ନାୟକଙ୍କୁ ଟିକେଟ୍ ଦେଇଥିଲା ବେଳେ ଆଜି ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କର ନାମାଙ୍କନ ପତ୍ର ଦାଖଲର କିଛି ସମୟ ପରେ ମୋହନ ହେମ୍ରମ ଆସି ପୁଣି କଂଗ୍ରେସ ଟିକେଟ୍ରେ ଲୋକସଭା ପାଇଁ ପ୍ରାର୍ଥୀ ଦାଖଲ କରିଛନ୍ତି। ଏନେଇ କିଛି ସମୟ ପାଇଁ ସସ୍ପେନ୍ସ ଜାରି ରହିଥିବା ବେଳେ କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିପ୍ଳବ ମିଶ୍ର ପ୍ରାର୍ଥୀ ବଦଳାଇ ଯାଇଥିବା ନେଇ ଘୋଷଣା କରିଥିଲେ। ପୂର୍ବରୁ ଟିକେଟ୍ ପାଇଥିବା ଡକ୍ଟର ନାୟକ ସରକାରୀ ଚାକିରି କରିଥିବା ଏବଂ ତାଙ୍କର ଇସ୍ତଫା ସରକାର ଗ୍ରହଣ କରିନଥିବାରୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି ବୋଲି ସେ କହିଛନ୍ତି। ସେହିପରି ପାଟଣା ଏବଂ ତେଲକୋଇ ପାଇଁ ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ବଦଳ କରାଯାଇଛି। ପାଟଣାର ପୂର୍ବରୁ ଗୋପେଶ୍ୱର ନାୟକ ଟିକେଟ୍ ପାଇଥିବା ବେଳେ ତାଙ୍କୁ ବଦଳାଯାଇ ବିନୋଦ ନାୟକଙ୍କୁ ଟିକେଟ୍ ଦିଆଯାଇଛି। ତେଲକୋଇରୁ ପୂର୍ବରୁ ମୋହନ ହେମ୍ରମ ଟିକେଟ୍ ପାଇଥିବା ବେଳେ ଶେଷ ମୁହୂର୍ତ୍ତରେ ତାଙ୍କୁ ଲୋକସଭା ଟିକେଟ୍ ଦିଆଯାଇଛି। ତେଣୁ ତାଙ୍କ ବଦଳରେ ପ୍ରଶାନ୍ତ ଦଳକୁ ପ୍ରାର୍ଥୀ କରାଯାଇଛି। ଯାହା ଖବର ଆମ ପାଖରେ ଆସି ପହଞ୍ଚିଛି କି କେନ୍ଦୁଝର କଂଗ୍ରେସରେ ବର୍ତ୍ତମାନ ଅଦଳ ବଦଳ ଦେଖାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ବି ସୁଦ୍ଧା ସସ୍ପେନ୍ସ ଜାରି ରହିଛି। କିନ୍ତୁ କଂଗ୍ରେସ ଦଳ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ତିନୋଟି ସ୍ଥାନରେ ପ୍ରାର୍ଥୀ ବଦଳିଛି କଂଗ୍ରେସ କେନ୍ଦୁଝରରେ। ମୁଖ୍ୟ ପ୍ରସଙ୍ଗ ରହିବ ବିକାଶ। ବିକାଶ ସେଠି ବେକାରୀ ଯୁବକଙ୍କର ସମସ୍ୟା, ସେଠି ଜଳର ସମସ୍ୟା, ସେଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା। ଦୀର୍ଘ 19 ବର୍ଷ ଧରି ଯେଉଁ ଏଠି ଆମର ଆଞ୍ଚଳିକ ଦଳର ସରକାର ଶାସନ କରୁଛନ୍ତି, ସେ ପ୍ରତ୍ୟେକ କ୍ଷେତ୍ରରେ ସେହିପରି ବିକାଶ କରିପାରିନାହାନ୍ତି। ଆପଣ ଜାଣିଛନ୍ତି କଂଗ୍ରେସ ଏକ ଜାତୀୟ ଦଳ, ସିଏ ଦୀର୍ଘ ଦିନରୁ କାମ କରିଆସିଛି ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ। ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆଜି ଆମର PCC ପ୍ରଦେଶ କମିଟିର ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ, ନେତୃତ୍ୱ AICCର ସଭାପତି ରାହୁଲ ଗାନ୍ଧୀଙ୍କ ଉପରେ, ଯାହାର ଯୁବକ ଯେଉଁମାନେ ଯୁବା ଭୋଟର ରହୁଛନ୍ତି ତାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି। ଆପଣ ଜାଣିଛନ୍ତି ଜଣେ ଯଦି ଜନସେବା କରିବା ପାଇଁ ଚାହେଁ ତାହେଲେ କୌଣସି ଦଳର ଆଶ୍ରୟ ନିଏ। ଗୋଟିଏ ରାଜନୈତିକ ବ୍ୟକ୍ତି ଜାତୀୟ ଦଳ ତାକୁ ଆସ୍ଥା ପ୍ରକଟ କରିଛି, ସେ ଜାତୀୟ ଦଳକୁ ଆଜି ମୋତେ ସମସ୍ତେ ଯିଏ ବି ଆସ୍ଥା ପ୍ରକଟ କରିଛନ୍ତି, ସମସ୍ତ କର୍ମୀମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ, ପାଟନା ନିର୍ବାଚନ ମଣ୍ଡଳ ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଇଏ ଚମ୍ପୁଆ ମାଟିର ଯେଉଁ ସ୍ୱାଭିମାନ ଅଛି, ଚମ୍ପୁଆ ମାଟିର ଯେଉଁ ଯୁବକମାନେ ଆଜି ବେକାର ହେଇକରି ବୁଲୁଛନ୍ତି ଆପଣମାନେ ଜାଣିଥିବେ। ଚମ୍ପୁଆର ଜଣେ ଆକାଶ ବାରିକ ଯିଏ କି BTECH ଡିପ୍ଲୋମା ଇଞ୍ଜିନିୟର ପାସ୍ କରି ସେ ଆପଣଙ୍କର ବେକାର ହେଇକରି ମାଇନିଂ ଏରିଆରେ ଆପଣଙ୍କ ରୋଡ଼ରେ ପାନା ଧରିକରି ଆପଣଙ୍କର କାମ କରୁଛନ୍ତି। ଯୋଡ଼ାର ଆପଣଙ୍କର ଯିଏ କି ଯତୀନ ପାତ୍ର, ସିଏ ବି ଆପଣଙ୍କର ରୋଡ଼ରେ ଆପଣଙ୍କର ପାନା ଧରିକରି ଆପଣମାନଙ୍କର କାମ କରୁଛନ୍ତି। ଯଦି ଏ ଅଞ୍ଚଳରେ ଖଣି ଖାଦାନ ଥାଇ, ଏ ଅଞ୍ଚଳର ଯୁବକ ବନ୍ଧୁମାନେ ଯଦି ଆଜି ବେକାର ହେଇକରି ବୁଲିବେ, ଏ ଅଞ୍ଚଳର ଖଣି ଅଞ୍ଚଳର କୋଟି କୋଟି ଟଙ୍କା ଆଜି ଆମର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଯାଉଛି, ତଥାପି ଏ ଅଞ୍ଚଳର ସରକାରଙ୍କର ନିଦ ଭାଙ୍ଗୁନାହିଁ। ପ୍ରଥମ ମୋର ଦାବି ହେଉଛି ସେ ଯୁବକ ବନ୍ଧୁମାନଙ୍କୁ ପ୍ରଥମେ ନିଯୁକ୍ତି ଦରକାର, ଏବଂ ଯେଉଁ ଶ୍ରମିକ ବନ୍ଧୁମାନେ ମୋର ଅଛନ୍ତି ତାଙ୍କୁ କୌଣସି ଶ୍ରମିକ ବନ୍ଧୁମାନଙ୍କର କୌଣସି ମାଇନ୍ସରେ ଠିକାଦାର ଅଣ୍ଡରେ ବି ରେଜିଷ୍ଟରରେ କାହାରି ମଧ୍ୟ ହେଲେ ନାମ ନାହିଁ। ଏ ଅଞ୍ଚଳ ଦୁଃଖ ଦୁର୍ଦ୍ଦଶା ଆପଣମାନେ ଜାଣିଥିବେ, ଯାହାର ପଇସା ଅଛି ତା ଘର ଛୁଆ ପାଠ ପଢ଼ୁଛି। ଦେଖନ୍ତୁ, କାରଣ ତ ମୁଁ କିଛି କହିପାରିବିନି, ଯେତେବେଳେ ମୋତେ ଆମର PCC ସଭାପତିଙ୍କର ନିର୍ଦ୍ଦେଶ ଆସିଲା ଯେ ଆପଣଙ୍କର ସଂସଦୀୟ କ୍ଷେତ୍ର ପାଇଁ ଆପଣ ନୋମିନେସନ୍ କରିବେ, ଆଉ ତେଣିକି ସେ ଆଦେଶକୁ ପାଳନ କରି ମୁଁ ଆଜି ନୋମିନେସନ୍ ଦାଖଲ କରିଛି। ଆପଣଙ୍କୁ କଂଗ୍ରେସ ଟିକେଟ୍ ବିଧିବଦ୍ଧ ଟିକେଟ୍ ମିଳିଛି କି? ଆଜ୍ଞା। କ'ଣ ମୁଦ୍ଦା ନେଇକି ଲଢ଼ିବେ? ଦେଖନ୍ତୁ, ଆପଣ କଂଗ୍ରେସ ଦଳ ଏବେ ବିରୋଧୀ ଦଳରେ ଅଛି, ରାଜ୍ୟର ଏବଂ କେନ୍ଦ୍ରର ତାଙ୍କର ଯେଉଁ ସ୍ଲୋଗାନ ଚାଲିଛି, କେବଳ ସ୍ଲୋଗାନରେ ହିଁ ବିକାଶର କଥା କୁହାହେଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ କୌଣସି ବିକାଶର ଏଠି ଚିହ୍ନବର୍ଣ୍ଣ ନାହିଁ। ସେଇଟା ଆପଣ ବାସ୍ତବ କ୍ଷେତ୍ରରେ ଯଦି ଯାଇକି ଦେଖିପାରିବେ, ଆପଣଙ୍କର ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ କି ଗମନାଗମନ କଥା ହୁଅନ୍ତୁ, ଯେହେତୁ ଆପଣମାନେ ନିଜେ ଅଙ୍ଗାଙ୍ଗୀ ଭାବରେ ଅନୁଭବ କରୁଛନ୍ତି, ସେଇଟାକୁ ଆମେ ମୁଦ୍ଦା କରିକି ଲଢ଼ିବୁ, ଲୋକଙ୍କ ପାଖକୁ ଯିବୁ, ଯେମିତି ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରୁ ଅଧିକା ଟାକ୍ସ ଦିଆହେଉଛି କିନ୍ତୁ ବିକାଶର କିଛି ସୂଚନା ମିଳୁନି।